ଆପଣ ଅନେକ ଅନେକ ପ୍ରକାର ବାହାଘର ଦେଖିଥିବେ, ବାହାଘର ପ୍ରସେସନ୍ ମଧ୍ୟ ଦେଖିଥିବେ। ମୁଁ ଆପଣଙ୍କୁ ପୁରା ଭିନ୍ନ ପ୍ରସେସନ୍ ଦେଖେଇବି। 108 ସାଧୁ ଏ ପ୍ରସେସନ୍ରେ ସାମିଲ ହେଉଛନ୍ତି। ବର କନ୍ୟା ଉଭୟ ଯେଉଁମାନେ କି ପ୍ରଫେସନ୍ ୱାଇଜ୍ ଯଦି ଦେଖିବା ଉଭୟ ଡାକ୍ତର, କିନ୍ତୁ ତାଙ୍କର ଯେଉଁ ପାରମ୍ପରିକ ବାଜା ରହିଛି, ପାରମ୍ପରିକ ବାଜାର ଧ୍ୱନିରେ ଯଦି ବାପା ବର ଯାଉଛି ଏବଂ ବରଯାତ୍ରୀମାନେ ଯାଉଛନ୍ତି, ବରଯାତ୍ରୀରେ ସାମିଲ ହେଉଛନ୍ତି 108 ସାଧୁ। ପାଲିଙ୍କିରେ ପୁରା ଦୃଶ୍ୟ ଦେଖିପାରୁଥିବେ ଆପଣ, ପାଲିଙ୍କି ସଜା ହେଇଛି, ସେ ପାଲିଙ୍କିରେ ବର ଆସିଛନ୍ତି। ଆମେ ବରଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, କାହିଁକି ଏମିତି ଗୋଟେ ମନରେ ଆସିଲା, ଏମିତି ଗୋଟେ ଡିଫରେଣ୍ଟ? ଆଜିକାଲି ସମସ୍ତେ ବାହାଘର ସିଜିନ୍ ଚାଲିଛି ଏବଂ ବହୁତ ଭଲରେ ଯଦି କହିବେ ଆପଣ ଗାଡ଼ିରେ ବା ଘୋଡ଼ାରେ ଯାଇପାରିଥାନ୍ତେ, ଏମିତି ପାଲିଙ୍କି କାହିଁକି? ନିଶ୍ଚିତ ଭାବରେ ଆମର ପାଲିଙ୍କିରେ ଯିବାର ଏକ ପରମ୍ପରା। ବର ପାଲିଙ୍କିରେ ଯିବ, ଝିଅ ସବାରରେ ଫେରିବ, ଏହା ଏକ ପରମ୍ପରା ଥିଲା। କିନ୍ତୁ ବର୍ତ୍ତମାନ ସମୟରେ ତାର ତ ବିଶେଷ ପ୍ରଚଳନ ନାହିଁ। ବୋଧହୁଏ ସେ ପୁରୁଣା ପରମ୍ପରାକୁ ଆଉ ଥରେ ପୁନରୁଜ୍ଜୀବିତ କରିବା ନିମନ୍ତେ, ମନେ ପକାଇବା ନିମନ୍ତେ ଏକ ଦ୍ୟୋତକ ଏକ ବାର୍ତ୍ତା ହେଇପାରେ ସେ ନିମନ୍ତେ ବ୍ୟବସ୍ଥା। ଆଉ ଗୋଟେ ଜିନିଷ ମଧ୍ୟ ଆମେ ଦେଖିବାକୁ ପାଉଛୁ, ଗୋଟା ବଡ଼ି ପୁରା ଭିନ୍ନ ଦୃଶ୍ୟ। ଆପଣଙ୍କର 108 ସାଧୁ ଏଥିରେ ସାମିଲ ହେଉଛନ୍ତି, କାହିଁକି ଏମିତି ଗୋଟେ ନିଆରା? ଆପଣମାନେ ସମସ୍ତେ ଜାଣନ୍ତି ବିବାହ ଏକ ସଂସ୍କାର, କିନ୍ତୁ ବର୍ତ୍ତମାନ ସମୟରେ ଆମେ ସଂସ୍କାରକୁ ଭୁଲି ବିଭିନ୍ନ ପ୍ରକାର କୁପଥଗାମୀ ହୋଇ ମଦ୍ୟମାଂସ ଲାଳସାରେ ନିଜକୁ ପ୍ରତି ରଖୁଛେ, ଯେଉଁଥିରୁ ଦୂରୀଭୂତ ହୋଇ କେବଳ ଆମର ପରମ୍ପରାକୁ ପାଥେୟ କରି ଯାହା ପରମ୍ପରା ରହିଛି ସନ୍ଥମାନଙ୍କ ସହିତ। କାରଣ ଯେଉଁଠି ସାଧୁମାନଙ୍କ କୃପା ହେଇଯାଏ, ସନ୍ଥଙ୍କର ଅନୁଗ୍ରହ ହେଇଯାଏ, ସେ ଜାଗାରେ ମଙ୍ଗଳ ବାତାବରଣ ସୃଷ୍ଟି ହେଇଥାଏ, ତା ନିମନ୍ତେ ବ୍ୟବସ୍ଥା। ମନ୍ଦିରରେ ଆପଣ ମନ୍ଦିରରେ ବାହା ହେଉଛନ୍ତି, ପୁରା ସିମ୍ପୁଲ ଯେଉଁଠି କହିବା ମନ୍ଦିର ପରିସରରେ ଆଉ ପୁରା ଧାର୍ମିକ ମାହୋଲ, ଏଇଟା ଗୋଟେ ନିହାତି ଭାବରେ ସୋସାଇଟିକୁ ଗୋଟେ ଭଲ। ନିଶ୍ଚିତ ଭାବରେ ଏହା ମଧ୍ୟ ଆଡ଼ମ୍ବରପୂର୍ଣ୍ଣ, କିନ୍ତୁ ସାତ୍ୱିକ ଆଡ଼ମ୍ବର। ଏଥିରେ ତାମସିକତା ନାହିଁ, ରାଜସିକତା ନାହିଁ, ସାତ୍ୱିକତା ରହିଛି। ଯାହାର ବିବାହରେ ସାତ୍ୱିକତା ରହିବ ତା'ର ପରବର୍ତ୍ତୀ ଜୀବନ ଉତ୍ତର ଜୀବନ ସାତ୍ୱିକପୂର୍ଣ୍ଣ ହେବ ଏବଂ ଯାହାକି ଏକ ସୁସ୍ଥ ସମାଜ ଗଠନରେ ସାହାଯ୍ୟ କରିବ। ନିଶ୍ଚିତ ଭାବରେ ଆମର ମୂଳ ଘର ପୁରୀ, ଆମେ ମୁକ୍ତି ମଣ୍ଡପର ସାମନ୍ତ ବ୍ରାହ୍ମଣ ଏବଂ ତା ସହିତ ଜଗନ୍ନାଥଙ୍କ ରହିଛି କୃପା ଆମ ପ୍ରତି ରହିଛି ବୋଲି ଅନୁଭବ କରୁଛୁ। ସେ ନିମନ୍ତେ ଏ ପ୍ରକାର ପାରମ୍ପରିକ ବ୍ୟବସ୍ଥା, ସନ୍ଥମାନେ କୃପା କରି ଆସିଛନ୍ତି, ସେଥିରେ ଆମର ସ୍ୱତନ୍ତ୍ରତା କିଛି ନାହିଁ। ଏବଂ ନିଶ୍ଚିତ ଭାବରେ ଏ ସମସ୍ତ ବାଦ୍ୟ ଯାହା ବ୍ୟବସ୍ଥିତ ହେଉଛନ୍ତି, ଏ ସମସ୍ତ ବାଦ୍ୟ ହେଉଛନ୍ତି ପାରମ୍ପରିକ ବାଦ୍ୟ। ଆମର ଯାହା ବ୍ୟବସ୍ଥା ଥିଲା ବାହାଘର ସମୟରେ, ଯୋଡ଼ି ମହୁରୀ ବାଜିବାର, ଶଙ୍ଖ ବାଜିବାର, ମାନେ ସମସ୍ତେ ମଙ୍ଗଳକାରକ ବାଦ୍ୟ। ଡିଜେ ଶବ୍ଦ ଶୁଣିଲେ ଲୋକଙ୍କ ହାର୍ଟ ଆଟାକ୍ ହେଇଯାଉଛି, ଅମଙ୍ଗଳକାରକ ତା ମଙ୍ଗଳକାରକ ନୁହେଁ। ସମସ୍ତ ଯେଉଁମାନେ ଯାହାଦ୍ୱାରା ମଙ୍ଗଳ ବାତାବରଣ ସୃଷ୍ଟି ହେଇଥାଏ, ମଙ୍ଗଳକାରକ ହେଇଥାଏ, ଯାହାଦ୍ୱାରା ହିଁ ଆମ ସମାଜ, ଆମର ପରବର୍ତ୍ତୀ ଜୀବନ, ଭବିଷ୍ୟତ ମଙ୍ଗଳମୟ ହେଇପାରିବ। ଆଉ କିଛି ଯେଉଁମାନେ ବରଯାତ୍ରୀରେ ସାମିଲ ହେଉଛନ୍ତି ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ବାହାଘରରେ ପୁରା ଭିନ୍ନ ଦୃଶ୍ୟ ଆମେ ଦେଖିଛେ। ଆଜିକାଲି ବାହାଘର ହେଲେ ଡିଜେ ଥାଏ, ନାଚ ଗୀତ ହୋଇଥାଏ, କିନ୍ତୁ ଆପଣଙ୍କର ଗୋଟେ ନିଆରା ବାହାଘର ହେଉଛି ଯେଉଁଥିରେ କି ବରଯାତ୍ରୀ 108 ସାଧୁ ଅଛନ୍ତି ଆଉ ପାଲିଙ୍କିରେ ବର ଯାଉଛନ୍ତି, କେମିତି ଲାଗୁଛି? ବହୁତ ଖୁସି ଲାଗୁଛି ଏହି ସମୟରେ ଏହିଭଳି ପ୍ରକାର ବାହାଘରକୁ ଏକ୍ଜିକ୍ୟୁଟ୍ କରାଯାଇ ପାରୁଛି, ସେଇଟା ସବୁଠାରୁ ବଡ଼ର କଥା। ଆଉ ପାଲିଙ୍କିରେ ଆକ୍ଚୁଆଲି ଆମ ବର ଯିବା କଥା। ଆଜିକାଲି ଘୋଡ଼ାର ସଭ୍ୟତା, ଆମ ଓଡ଼ିଆମାନଙ୍କର ଘୋଡ଼ାରେ ଚଢ଼ିବା ସଭ୍ୟତା ନୁହଁ, ଯେହେତୁ ପାଲିଙ୍କିରେ ଯାଉଛି ମୋ ବଡ଼ ଭାଇନା, ମୁଁ ବହୁତ ଖୁସି। ଆମେ ଆଜିକାଲି ଦେଖୁଛେ ଡିଜେ ଥାଏ, ଲାଇଟ୍ ବାଜା ବାଣରେ ବାହାଘର ହୋଇଥାଏ, ରୋଷଣୀ ଥାଏ, ତ ପୁରା ନିଆରା ଦୃଶ୍ୟ ସାଧୁ ବହୁତ ବଢ଼ିଆ ଲାଗିଲା। ମାନେ ଆଜିର ଏଇ ଅନୁଭୂତିଟା ବହୁତ ହି ନିଆରା। ଆଉ ଆମେ ଆଶା କରୁଛୁ କି ସବୁ ବାହାଘର ଏମିତିଆ ହଉ, ତାକି ଆମ ସମାଜକୁ ଗୋଟେ ନୂଆ ବାର୍ତ୍ତା ଯାଉ। ନିହାତି ଭାବରେ ଆମେ ଯେଉଁଭଳି ଭାବରେ ସମସ୍ତଙ୍କ ପ୍ରତିକ୍ରିୟା ନେଉଥିଲେ ଆଉ ସମସ୍ତଙ୍କ ଭିତରେ ସେ ଖୁସି ଦେଖିବାକୁ ମିଳୁଛି, କାରଣ ଏଇ ଆଧୁନିକତା ଭିତରେ କେଉଁଠି ନା କେଉଁଠି ଆମେ ଆମ ପରମ୍ପରାକୁ ଭୁଲି ଯାଇଛେ। ତାରି ଭିତରେ ଏଇଭଳି ବାହାଘର ଗୋଟେ ସମସ୍ତଙ୍କ ପାଇଁ ଗୋଟେ ନୂଆ, ଯଦି କହିବା ନୂଆ ଗୋଟେ ଏକ୍ଜାମ୍ପଲ ସମସ୍ତଙ୍କ ପାଇଁ ସେଟ୍ କରିଛି, କିଭଳି ଭାବରେ ଧାର୍ମିକତାକୁ ଏବଂ ଓଡ଼ିଶାର ଯାହା ପୁରାତନ ପରମ୍ପରା ଇତିହାସ ରହିଛି ତାରି ମାଧ୍ୟମରେ କିଭଳି ଭାବରେ ବାହାଘର ହେଉଛି। ଆଉ ଏ ନିଆରା ବାହାଘରରେ 108 ସାଧୁ ମଧ୍ୟ ସାମିଲ ହେଉଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ନାଲିଷ୍ଟ ଜିତେନ୍ଦ୍ରଙ୍କ ସହ ଚିନ୍ମୟ ସାଙ୍କ ରିପୋର୍ଟ ଅର୍ଗଷ୍ଟ।